ବଣିଜାରୀ ମୁଁ ଆଜି ଗୋଟେ ମୋ ଜୀବନର ଅନୁଭୂତି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଶେଷରେ କିଛି ପ୍ରଶ୍ନ ରହିବ या ଆପଣମାନଙ୍କରେ କିଛି ପ୍ରଶ୍ନ କି କିଛି ଉତ୍ତର ଆସିବ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଦିନେ ମୁଁ ଅଫିସ୍ ବାହାରିଲି 30 ମିନିଟ୍ ପୂର୍ବରୁ। ମୋ ପାଖରେ 30 ମିନିଟ୍ ସମୟ ଥାଏ। ମୁଁ ଟିକେ ଆଗୁଆ ବାହାରି ଯାଇଥିଲି। ତ ମୁଁ ଭାବିଲି ଗୋଟେ କପ୍ ଚା ପିଇ ନେଇକି ଯିବି। ତ ପାଖ ମାର୍କେଟରେ ମୁଁ ଗାଡ଼ି ପାର୍କ କରି ଚା ଦୋକାନ ଗଲି। ଚା ନେଇ ଭାଇଙ୍କଠୁ ଚା ନେଇ ଚା ବି ପିଇଲି। ଦୋକାନ ବହୁତ ଭିଡ଼ ଥିଲା। ସାମ୍ନା ସାମ୍ନି ଯେତେ ଦୋକାନ ସବୁ ଦୋକାନ ପୁରା ଭରାଭର ଥିଲା, କାହିଁକିନା ଡ୍ୟୁଟି ଷ୍ଟାର୍ଟ ଟାଇମ୍। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ହଠାତ୍ ମୁଁ ସେ ଚା ପିଇବା ସମୟରେ ଦେଖିଲି ଗୋଟେ ଗାଈଟେ ଡଷ୍ଟବିନ୍ ପାଖରେ, ମାନେ ଯେଉଁଠି ଚା କପ୍ ପକାଉଛନ୍ତି, ବିସ୍କୁଟ୍ ଜରି, ଚା କପ୍, ଯାହା ସବୁ ଗୋଟେ ପାନ ଦୋକାନ ଆମର ଚା ଦୋକାନ, ସେଠୁ ଯାହା ୱେଷ୍ଟେଜ୍ ବାହାରିବା କଥା ସେଇ ୱେଷ୍ଟେଜ୍ ସବୁ ସେଇଠି ପକା ହେଉଛି। ତ ବେଶୀ କରି ସେଠି ଚା କପ୍ ବହୁତ ଅଛି, ଯେହେତୁ ସକାଳ ଥିଲା। ସେ ଗାଈ ସବୁ ଚା କପ୍ ଖାଇଯାଉଥାଏ, ପୁରା ପୁରା ମସ୍ତରେ ଖାଇଯାଉଥାଏ। ତ ମୁଁ ତାକୁ ଦେଖିକି ଟିକେ ତାଜୁବ ହେଇଗଲି। ମୋ ପାଖରେ ସେ ଚିହ୍ନା ଲୋକ କେହି ନଥିଲେ, ଫିର୍ ବି ଜଣେ ଭାଇଙ୍କୁ ମୁଁ କହିଲି ଯେ ଭାଇ ଗାଈଟା କେମିତି ଚା କପ୍ ଗୁଡ଼ା କାଗଜର ସେଥିରେ ସେ କେମିତି ଖାଇଯାଉଛି। ସିଏ ମୋତେ ଟିକେ ହସିକି କହିଲେ, ନା ବାବୁ, ସେ କପ୍ରେ ଯେଉଁ ମିଠା ଅଂଶ ଅଛି, ଆମେ ଚା ପିଇ ସାରିଲା ପରେ ଫିଙ୍ଗିଲା ପରେ ସେଥିରେ ଯେଉଁ ଗୋଟେ ଲେୟାର୍ ରହୁଛି ଚିନିର ଚା'ଟା ବନୁଛି ଯେଉଁଥିରେ, ସେଇଟା ଯେଉଁ ମିଠା ଲାଗୁଛି, ସେଇଥିପାଇଁ ସିଏ ତାକୁ ଖାଇ ନେଉଛି। ତ ମୋତେ ବହୁତ ଖରାପ ଲାଗିଲା। ମୁଁ ଭାବିବାକୁ ବାଧ୍ୟ ହୋଇଗଲି ଯେ ତା ପେଟରେ ତ ଭୋକ ନିଶ୍ଚିନ୍ତ ଥିବ। ଭୋକ ହେଉଛି ବୋଲି ତ ସେ ଏତେ ଜିନିଷ ଗୁଡ଼ା, ଏତେ ଗୁଡ଼ା କପ୍ ସେଠି ଏକକାଳୀନ ଖାଇପାରୁଛି। ମୁଁ ଏତିକି ଭାବିବାରେ ମୁଁ ବ୍ୟସ୍ତ ଥିଲି। ତ ଜଣେ ଅଲଗା ଭାଇ ଆଉ ଜଣେ ଆସିଲେ। ଭିଡ଼ ଭିତରେ ପୁରା ପଶିକି, ଭାଇ ମୋତେ ଗୋଟେ ଚା କପ୍ ଦିଅନ୍ତୁ। ତ ଦୋକାନୀ କହିଲେ, ନାଇଁ ଏବେ ତ ଚା କପ୍ ହେବନି, ମୁଁ ଆଉ ଗୋଟେ ବନେଇକି ଦେଉଛି। ସେ କହିଲେ ଠିକ୍ ଅଛି, ମୋତେ ଗୋଟେ ବ୍ରେଡ଼୍ ଦିଅନ୍ତୁ। ତ ସେ ଜଣେ ବ୍ରେଡ଼୍ ନେଲେ, ସେ ଗାଈକୁ ପୁରା ହାତରେ ଖୁଆଇଦେଲେ। ମୋତେ ସେ ଯେମିତି ଗୋଟେ ସେଇ ସିନ୍ ପୁଣି ଯେତେବେଳେ ମୋ ସାମ୍ନାରେ ଆସିଲା, ମୁଁ ତା ପୂର୍ବରୁ ଟିକେ ଚିନ୍ତିତ ପ୍ରକାରରେ ମୁଁ ଥିଲି। ମାନେ କିଛି ଆକ୍ସନ୍ରେ ନଥିଲି, କି କରିପାରୁନଥିଲି, କି କହିବି ପାରୁନଥିଲି, କିନ୍ତୁ ଗୋଟେ ଚିନ୍ତା ଅଲଗା ପ୍ରକାରରେ ଥିଲି। ତ ଭାଇଙ୍କର ସେଇ ଆକ୍ସନ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଗାଈଟିକୁ ଖାଇବା କିଛି ମିଳିଗଲା, ସେ ହେଲେ ଶାନ୍ତିରେ ଖାଉଛି। ମୋତେ ମନେ ମନେ ମୁଁ ସେ ଭାଇଙ୍କୁ ବହୁତ ଧନ୍ୟବାଦ ବି ଜଣାଉଥିଲି। ତ ଭାଇ ବ୍ରେଡ଼୍ ଖୁଆଇକି ପଳେଇ ଆସିଲେ। ହେଲେ ସେ ଗାଈ ପାଖରେ ଆଉ ଗୋଟେ ଛୋଟ ବାଛୁରୀ ଅଛି, ସିଏ ବି ପଳେଇ ଆସିଲା। ଅନ୍ୟମାନେ କହୁଛନ୍ତି ନା ସମସ୍ତେ ଏବେ ସବୁ ଗାଈ ହେଇଯିବେ, ଏକାଠି ହେଇଯିବେ, ଏମିତି ଖାଇବାକୁ ଦେଲେ ସବୁ ଏକାଠି ହେଇଯିବେ, କିଏ ଯାହା କହୁଥାଏ, ଏମିତି ସବୁ ସେ ଚାଲିଥାଏ। ଯେ ଖାଇବାକୁ ଦେଲେ ସେ ବି ତା'ର ଖାଇବା ଦେଇ ସେରା ଆସିକି ଚୁପଚାପ ନିଜର ଚା କପ୍ ନେଲେ। ଏଇ ଟାଇମ୍ରେ ଆଉ ଜଣେ ଭାଇ ଆସିଲେ। ବହୁତ ଭିଡ଼ ହେଇଯାଇଥିଲା ସେତେବେଳକୁ ଦୋକାନ। ଆଉ ଜଣେ ଭାଇ ଆସିଲେ, ସେ ବି ଚା କପ୍ ମାଗିବା ପୂର୍ବରୁ ଦେଖିଲା ଗାଈ ଅଛି, ସେ ଚା କପ୍ ମାଗିବ କ'ଣ, ହୋଇଦେଲେ ପାଣି ଜଗ୍ଟା ଦେଲେ, ଗାଈମାନଙ୍କୁ ପାରି ହେଉନି ଏମିତି କହିକି ଜଗ୍ ପାଣି ତାଙ୍କ ଉପରୁ ଢାଳିଦେଲେ। ଦୋକାନୀ ସେଇ ଟାଇମ୍ରେ କହିଲେ, ଭାଇ ବାଡ଼ିଟା ସେ କ'ଣର ଅଛି ବାଡ଼ିଟା? ତ ଏତିକିରୁ ମୁଁ ବୁଝିଲି ବୋଧେ ତାଙ୍କର ଚିହ୍ନା ଜଣା, ମାନେ ସେ ଆଗରୁ ଦୋକାନ ତାଙ୍କର ପରିଚିତ ଥିବେ। ତ ସେ ସାଙ୍ଗେ ସାଙ୍ଗେ ସେ ବାଡ଼ି କେଉଁଠି ଅଛି ପାଇଗଲେ। ବହୁତ ନିର୍ଦ୍ଧୁମ ମାରି ଚାଲିଲେ ସେ, ମାନେ ଏମିତିକି 5-10 ସେକେଣ୍ଡରେ ବୋଧେ 4-5 ପ୍ରହାର ମାରି ପକାଇଥିବେ ସେ। ତ ଆମେ ଭାଇ ଥାଉ, ଅଜଣା ଲୋକ, ଅଜଣା ଜାଗା, ଆମେ ଜୋର କରି ବୋଧେ ସେଇଥିପାଇଁ କହିପାରୁନି, କିନ୍ତୁ ସମସ୍ତଙ୍କ ପେଟରୁ ଏତିକି ଆସିଲା, ଥାଉ ଭାଇ ଥାଉ। ଯେ ଖାଇବାକୁ ଦେଇଥିଲେ ସେ ବି ସମସ୍ତଙ୍କ ଭଳି ଥାଉ ଭାଇ। ତ ମୁଁ ଭାବିଥିଲି ଗାଈଟା ବହୁତ ଖାଇଲା ବ୍ରେଡ଼୍ଟା, ମୋତେ ଟିକେ ଖୁସି ଲାଗିଥିଲା। କିନ୍ତୁ ଯେବେ ସିଏ ଆମର ଭାଇ ମାଡ଼ ଦେଲେ, କିଛି ସମୟ ପରେ ସେ ଦୋକାନୀ ଜଣକ କହିଲେ କି ଯାହା ହଉ ଆଜି ଗାଈଟା ସକାଳୁ 10 ପାହାର ଖାଇକି ବି ଫେରି ଆସୁଛି। ତ ମୁଁ ସେଇ ଟାଇମ୍ରେ ପୁଣି ଭାବିବାକୁ ବାଧ୍ୟ ହୋଇଗଲି, ଯଦି ଗାଈଟା ଏବେ ବ୍ରେଡ଼୍ ଖାଉଥିଲା, ଭାଇ ଏବେ କହୁଛନ୍ତି ସେ ସକାଳୁ 10 ପାହାର ଖାଇଛି, ତ ତା ପେଟରେ ଏତେ ଭୋକ ଅଛି। ବ୍ରେଡ଼୍ର ଯେତିକି ତା ପେଟର ସାଇଜ୍, ବ୍ରେଡ଼୍ର ଆକାର ଯେତିକି,
ସେ ତ ବହୁତ କମ୍ ହେବ ମୋ ହିସାବରେ। ଚା କପ୍ ଯେଉଁ ଅଛି ସେ ତ ପାଚନୀୟ ନୁହଁ, ସେ କ'ଣ ହେଉଥିବ ସେଇଟା ପଶୁ ଡାକ୍ତର ବୋଧେ କହିପାରିବେ, ତାଙ୍କ ବିଷୟରେ ମୁଁ ବେଶୀ ତା ଉପରେ ଭାବିନି। କିନ୍ତୁ ଇଏ ଯେଉଁ କହିଲେ 10 ପାହାରେ ବି ସକାଳୁ ଖାଇଲାଣି, ତ ସେଇଟା ତ ଖାଦ୍ୟ ନୁହଁ, ସେ ଖାଇଲା କ'ଣ? ତ ଏଥିପାଇଁ ଏଇ ସିଚୁଏସନ୍ରେ ସେମାନଙ୍କ ପାଇଁ କ'ଣ କରାଯାଇପାରିବ, ଯାହାକି ଆମେ ଗୋମାତା ମାନୁଛେ, କିନ୍ତୁ ତାଙ୍କ ପାଇଁ କ'ଣ ଆମର କିଛି ବି ଦାୟିତ୍ୱ ନାହିଁ। ଆଉ ଯେଉଁ ବି ଦାୟିତ୍ୱ ଅଛି ସେ ଭାଇ ଯେମିତି ବ୍ରେଡ଼୍ କହିଦେଲେ କି ଆମେ ବି ଯେଉଁମାନେ ଏମିତି ଟିକେ ଭାବୁ, ଆମେ ବି କିଏ କେତେବେଳେ କେମିତି ଖୋଇଦେଉ କି ବାସି ଜିନିଷ ଆମେ ଖୋଇଦେଉ, କିନ୍ତୁ ସେମାନଙ୍କ ପାଇଁ କ'ଣ କରାଯାଇପାରିବ? ଯେଉଁମାନେ ରୋଡ଼ର ଗାଈ, ସେମାନେ ପାଳିତ ନୁହନ୍ତି, ତାଙ୍କୁ ରୋଡ଼ରେ ଛାଡ଼ି ଦିଆଯାଉଛି। ଯଦି ବି ସେମାନେ ପାଳିତ ହୁଅନ୍ତି, ତାଙ୍କର କ୍ଷୀର ନେବା ପାଇଁ ଇଏ ହେଇସାରିଲା ପରେ ପୁଣି ତାଙ୍କୁ ରୋଡ଼ରେ ଛାଡ଼ି ଦିଅନ୍ତି। ସେମାନେ ରୋଡ଼ର ଗାଈ ଯେମିତି ଗଭର୍ଣ୍ଣମେଣ୍ଟର ଗାଈ ହୁଅନ୍ତି କି ସବୁବେଳେ ରୋଡ଼ରେ ହିଁ ସେମାନେ ରହିଥାନ୍ତି। ତାଙ୍କ ପାଇଁ ନା ଗଛ ନାହିଁ କି ଘର ନାହିଁ, କିଛି ଇଏ ନାହିଁ। ଆଉ ବେଳେବେଳେ ସେଇଥିପାଇଁ ବହୁତ ବି ଆକ୍ସିଡେଣ୍ଟ ହେଉଛି। ସେମାନେ ବି ଖାଲିଟାରେ ତାଙ୍କର ବହୁତ ଜୀବନ ଯାଉଛି କେବଳ ସେ ଆକ୍ସିଡେଣ୍ଟ ପାଇଁ। ଯେମିତିକି ତାଙ୍କ ପାଇଁ କିଛି ରୁଲ୍ସ ହିଁ ନାହିଁ। ସେମାନେ ରାସ୍ତାରେ ପୁରା ଅବାଧ, ତାଙ୍କର କେହି ମାଲିକ ନାହାନ୍ତି, ତାଙ୍କୁ କେହି ପାଳିବା ପାଇଁ ନାହାନ୍ତି, ତାଙ୍କର କେହି ସାଙ୍ଗସାଥି ନାହିଁ, ତାଙ୍କୁ କେହି ଗାଇଡ଼ କରିବା ପାଇଁ ନାହିଁ। ତ ଗୋଟେ ପାଳିତ ପଶୁ ଯାହାକୁ ଆମେ ହିନ୍ଦୁ ଧର୍ମରେ ମାନୁଛେ ଗୋମାତା, ବହୁତ କିଛି ସଂସ୍ଥା ଅନୁଷ୍ଠାନ ଆଉ ଗୋ ସେବା କେନ୍ଦ୍ର ୟା ଗୋ ସେବା କିଛି କ୍ଲବ୍ ଏମିତି ବହୁତ କିଛି ଅଛନ୍ତି। ସେମାନେ ତାଙ୍କ ପ୍ରତି ବି ତାଙ୍କର ବି ବହୁତ ଆକ୍ସନ୍ ରହୁଛି ଏସବୁ ଜିନିଷ ପ୍ରତି। କିନ୍ତୁ ସେଥିରେ କେତେ ଦିନ ପର୍ଯ୍ୟନ୍ତ ସେମାନେ ସଫଳ ହେବେ, କି ଜିନିଷ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାର କିଛି ସଠିକ୍ ଟାଇମ୍ ମିଳୁନି। ଆମେ ସମସ୍ତେ ନିଜ ନିଜ ଲାଇଫ୍କୁ ନେଇକି ବ୍ୟସ୍ତ, ଏମିତିକି ବି ମୁଁ ବି, କି ଆମର ଯେଉଁମାନେ ଏସବୁ ଜିନିଷ ନେଇକି ବି ଭାବୁଥିବେ ଏଇ ଜିନିଷଟା ମୋତେ ଯେମିତି ମନରେ ଆସିଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଭିତରୁ କାହା ମନରେ ବି ସେ ଜିନିଷଟା ବି ଆସୁଥିବ ସେମ୍। କିନ୍ତୁ ଆମେ ସମସ୍ତେ ନିଜ ନିଜ ରାସ୍ତାରେ ଆମେ ଏତେ ବ୍ୟସ୍ତ, ଆମେ ଏତେ ମାନେ ସେଲଫିସ୍ କହିବାକୁ ଚଳେ, ଆମ ନିଜ ସ୍ୱାର୍ଥ ପାଇଁ ଆମେ ଦେଖୁଛେ। ତ ଏମିତି ଲାଗେ ଯେ ମଣିଷ ଜାତି ନିଜର ଗୋଟେ ପାଳିତ ସେ ଠିକ୍ ଅଛି, ବାଘ ଭାଲୁ ଏସବୁ ଜିନିଷଠୁ ଟିକେ ଅଲଗା ଥାଏ, ହାତୀ ଏସବୁ ଜିନିଷ ଟିକେ ଅଲଗା ଥାଏ, କିନ୍ତୁ ଗାଈ ଏସବୁ ଜିନିଷ ଟିକେ ନିଜ ହିସାବରେ ପାଳିତ ହିସାବରେ ଟିକେ ଆପଣାର ଥାଆନ୍ତି। କିନ୍ତୁ ସିଏ ବି ଆଜି ଅବହେଳିତ। ୟା ପାଇଁ ଆଉ ମୁଁ ଚାହୁଁଛି ଆପଣ କିଛି କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିବି।